ଆଜି ଆମେମାନେ ସବୁଠାରୁ ସହଜ ଫୁଲା ଫୁଲା ନଡ଼ିଆ ପରଟା ବନେଇକି ରେଡ଼ି କରିବା। ଆପଣମାନେ ଭାବୁଥିବେ, ନଡ଼ିଆ ପରଟା ବନେଇବା ପାଇଁ ଘଣ୍ଟା ଘଣ୍ଟା ସମୟ ଦରକାର। ବିଲକୁଲ ନାହିଁ, ମାତ୍ର 10 ମିନିଟରେ ନଡ଼ିଆ ପରଟା ବନିକି ରେଡ଼ି ହେବ। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ନଡ଼ିଆ ପରଟାକୁ ଆପଣମାନେ ସେମିତି ହିଁ ଖାଇପାରିବେ, ଏଥିରେ କିଛି ଚଟଣି ଆଉ ତରକାରୀ ଦରକାର। ରେସିପି ଷ୍ଟାର୍ଟ କରିବା ଆଗରୁ ରେସିପିଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ନଡ଼ିଆ ପରଟା ବନେଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ ଜାଗାଟିଏ ନେଇଛି। ତା ଦେହରେ ଦେଉଛି 2 ଗିନା ଅଟା, ତା ସହିତ ଦେଇଦେଉଛି ଅଳ୍ପ ଟିକେ ଲୁଣ। ଆକୁ ଭଲ ଭାବେ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଯେମିତି ଆମେ ଅଟା ଚକଟୁ, ଆକୁ ସେମିତି ଗୋଟେ do ବନେଇକି ରେଡ଼ି କରିବା। ଏକା ସାଙ୍ଗରେ ଅଧିକା ପାଣି ଦେଇ ଚକଟିବନି, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟି ନେବା। ଦେଖନ୍ତୁ, ଏଠି ଆମର ଅଟା ଚକଟା ରେଡ଼ି ହେଇଗଲା। ଏବେ ଆକୁ କଭର କରିକି ମାତ୍ର 5 ମିନିଟ୍ ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଆପଣମାନଙ୍କୁ କଭର କାଢ଼ି ଦେଖାଉଛି, କେତେ ସଫ୍ଟ, କେତେ ନରମ ହେଇଛି। ଅଟା do ଆମର ଯେତେ ସଫ୍ଟ ବନିବ, ସେତେ ପରଟା ଫୁଲା ଫୁଲା ବନିବ। ଏଠି ମୁଁ ଗୁଳା ବନେଇକି ରେଡ଼ି କରି ନେଇଛି। ଏବେ ଚାଲନ୍ତୁ, ପରଟା ବନେଇବା ରେଡ଼ି କରିବା। ଏଠି ମୁଁ ବେଲନା ପେଡ଼ି ନେଇଛି ଆଉ ଅଳ୍ପ ଟିକେ ଅଟା ଗୁଣ୍ଡ ନେଇଛି। ଏଠି ଗୋଟେ ଗୁଳାରୁ ଆଣିଛି। ଯେମିତି ଆମେ ରୁଟି ବନାଉ, ସେମିତି ଆକୁ ଗୋଲ କରିକି ବନେଇ ନେବେ। ଏଠି ଦେଖନ୍ତୁ, ଆମେ ପରଟା ବନେଇବା ପାଇଁ ଏଠି ଗୋଲ କରିକି ପୁରା ସାଇଜ୍ କରି ନେଇଛି। ଦେଖନ୍ତୁ, ଏତିକି ହିଁ ପତଳା ରଖିବେ। ଏବେ କ'ଣ କରିବା ନା, ଏ ନଡ଼ିଆ ପୁରରୁ ମୁଁ ଏଠି 2 ଚାମଚ ଦେଉଛି। ମୁଁ ଏ ନଡ଼ିଆ ପୁରକୁ ଗୁଡ଼ ଦେଇକି ଆକୁ ଭଲ ଭାବେ ଭାଜି ନେଇଛି। ଏଠି ମୁଁ ନଡ଼ିଆ ପୁର 2 ଚାମଚ ଦେଇ ସାରିକି ହାତରେ ଟିକେ ଏମିତି ସାଇଜ୍ କରି ନେବେ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ଏମିତି ଲଗେଇ ନେବେ। ଲଗେଇକି ହାତରେ ଏମିତି ଟିକେ ଆଙ୍ଗୁଠି ସାହାଯ୍ୟରେ ଚାପି ନେବେ ଇଏ, ଆଉ ଯେମିତି ନଡ଼ିଆ ପୁର ଆମର ଏଥିରେ ଆଉ ନ ବାହାରିବ। ଏଠି ଆମର ଦେଖିପାରୁଥିବେ, ଗୋଟେ ନଡ଼ିଆ ପରଟା ବନିକି ରେଡ଼ି ହେଲା। ଏବେ କ'ଣ କରିବା? ଗୋଟେ ପ୍ଲେଟ୍ ଦିହକୁ ଆକୁ ମୁଁ ରଖି ନେଉଛି। ସେଇ ସେମ୍ ପ୍ରୋସେସ୍ରେ ଅଳ୍ପ ଅଟା ଗୁଣ୍ଡ ଦେଇକି ଗୋଟେ ଗୁଳା ଆଣିକି ସେଇ ଗୋଲ ବନେଇ ନେବା। 2 ଚାମଚ ନଡ଼ିଆ ପୁର ଦେଇକି ଆକୁ ସେମିତି ଗୋଟେ ସାଇଡ଼୍ ଏମିତି ଆଉ ଗୋଟେ ସାଇଡ଼୍ ଆମେ ଆକୁ ଲଗେଇ ନେବା। ସେଇ ଆଙ୍ଗୁଠି ସାହାଯ୍ୟରେ ଆକୁ ଟିକେ ସାଇଜ୍ କରିନେବେ। ଏଠି ମୁଁ ଦୁଇଟା ନଡ଼ିଆ ପରଟା ବନେଇକି ରେଡ଼ି କରି ନେଇଛି। ସେଇ ସେମ୍ ପ୍ରୋସେସ୍ରେ ସବୁ ନଡ଼ିଆ ପରଟାକୁ ବନେଇକି ରେଡ଼ି କରିନେବା। ଏବେ ଚାଲନ୍ତୁ, ନଡ଼ିଆ ପରଟାକୁ ସେକି ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସାଇ ନେଇଛି। ତା ଦେହରେ ନଡ଼ିଆ ପରଟାକୁ ଦେଇଦେଇଛି। ଆକୁ ଭଲ ଭାବେ କ'ଣ କରିବା, ସେକି ନେବା, ଯେମିତି ଆଉ କଞ୍ଚା ନ ରହିବ। ତାପରେ ଯାଇ ତେଲକୁ ଆମେ ଦେବା। ତେଲ ଦେଇ ସାରିଲା ପରେ ଆକୁ ଟିକେ ନୋଟ ପଟ କରିକି ଯେମିତି ରେଡ଼୍ କଲର୍ ଆସିଯିବ, ଆକୁ ଆମେ ସେକିବା। ଆଉ ଗୋଟେ କଥା ମନେ ରଖିବେ, ସାଙ୍ଗେ ସାଙ୍ଗେ ତେଲ ଦେବେନି। ଭଲ ଭାବେ ସେକି ହେଲା ପରେ ତେଲ ଦେବେ, ତାପରେ ଯାଇକି ପରଟା ଆମର ଭଲ ଭାବେ ଫୁଲିବ। ଏଠି ଦେଖନ୍ତୁ, ଗୋଟେ ପରଟା ଆମର ଏଠି ହେଇଗଲା। ଆକୁ କ'ଣ କରିବା ନା, ଗୋଟେ ଜାଗା ଦେହକୁ ମୁଁ ରଖି ନେଉଛି। ସେଇ ସେମ୍ ପ୍ରୋସେସ୍ରେ ସବୁ ପରଟା ବନେଇକି ରେଡ଼ି କରି ନେଇଛି। ନଡ଼ିଆ ପରଟା ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆ ପରଟାକୁ ଦେଖାଉଛି, କେତେ ସଫ୍ଟ ନରମ ହେଇଛି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। Thank you.